ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ବ୍ୟାକରଣର ଏକ ମୁଖ୍ୟ ଅଧ୍ୟାୟ, ମୁଖ୍ୟ ଅଂଶ, ଯାହାର ନାମ ହେଉଛି ସମାସ। ତେବେ ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା ସମାସ, ସମାସର ପ୍ରକାର ଭେଦ ଏବଂ କିଛି ଉଦାହରଣ ଦେଇ ଆମେ ସମାସକୁ ପୁରା ଭଲ ଭାବରେ ଟିକିନିକି କରି ବୁଝିଯିବା। ତେବେ ତାହା ଭିତରେ ମୁଁ କିଛି ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିଦେବି ବା ଯେଉଁ ସର୍ଟ କୋଶ୍ଚିନ୍ ଏକ୍ଜାମ୍ରେ ଆସିବ, ତାହା ଉପରେ ମଧ୍ୟ ମୁଁ ଆଲୋଚନା କରିଦେବି। ଆପଣମାନେ ଖାତା ପେନ୍ ଧରି ବସିଥାନ୍ତୁ। ନିଶ୍ଚିତ ଭାବରେ ସେ ପ୍ରଶ୍ନ ଗୁଡ଼ିକ ଟିପି ରଖିବେ, ଯାହା ଏକ୍ଜାମ୍ରେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆସିବ। ସମାସରୁ ନିଶ୍ଚିତ ଭାବରେ ଗୋଟିଏ ଦୁଇଟି କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ତେବେ ଆସନ୍ତୁ ଆଲୋଚନା କରିବା ସମାସ। ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ସମାସ। ସମାସର ସଂଜ୍ଞା କ'ଣ ନା ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାର ନାମ ହେଉଛି ସମାସ। ସମାସର ଅର୍ଥ କ'ଣ ବା ସମାସର ଅନ୍ୟ ଏକ ଅର୍ଥ କ'ଣ? ସମାସର ଅନ୍ୟ ଏକ ଅର୍ଥ ହେଉଛି ସଂକ୍ଷେପ। ଆମେ ଆଗରୁ ଏକପଦୀକରଣ ପଢ଼ିଛେ। ଏକପଦୀକରଣରେ ଯେପରି କିଛି ଶବ୍ଦକୁ ଆମେ ଏକ ପଦରେ ପ୍ରକାଶ କରିଥାଏ ବା କିଛି ପଦକୁ ଆମେ ମିଳିତ ଭାବରେ ଗୋଟିଏ ପଦରେ ପ୍ରକାଶ କରିଥାଏ, ସମାସ ହେଉଛି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଇଆ ହେଲା। କିନ୍ତୁ କିଛି ଆ ଦେହରେ ପରିବର୍ତ୍ତନ କରାଯିବ। କିଛି ଆ ଦେହରେ ବିଧି ରହିଛି, କିଛି ବିଧାନ ରହିଛି। ସେ ବିଧି ବିଧାନ ଗୁଡ଼ିକୁ ଆମେ ଜାଣିଲେ ସମାସକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା। ତେବେ ଡେଫିନେସନ୍ କ'ଣ ହେଲା ନା ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ଯୋଡ଼ି ଏକ ପଦ କରାଯିବାକୁ ସମାସ କୁହାଯାଏ। ଉଦାହରଣ କ'ଣ ନା ଯାହାର ପ୍ରତିଜ୍ଞା ଦୃଢ଼, ତାହାକୁ କ'ଣ କୁହାଯାଏ? ଦୃଢ଼ ପ୍ରତିଜ୍ଞ। ଏହା ହେଉଛି କ'ଣ? ସମାସ। ଅନ୍ୟ ଏକ ଉଦାହରଣ, ବିଧିକୁ ଅତିକ୍ରମ କରି କାର୍ଯ୍ୟ କର। ଏ ଗୋଟେ ବାକ୍ୟ ରହିଲା। ବିଧିକୁ ଅତିକ୍ରମ ନ କରି, ବିଧିକୁ ଅତିକ୍ରମ ନ କରି, ତାହାର ସମାସ ବାକ୍ୟ, ସମାସ ଶବ୍ଦଟି ହେଉଛି ବା ସମାସ ପଦଟି ହେଉଛି ଯଥାବିଧି। ବିଧିକୁ ଅତିକ୍ରମ ନ କରି। ଏଠି ଯେଉଁ ଦୁଇଟି ପଦର ମିଳନ ଘଟିଲା, ଦୃଢ଼ ଏବଂ ପ୍ରତିଜ୍ଞାର ମିଳନ ଘଟିଲା, ବିଧି ଏବଂ ଅତିକ୍ରମ ନ କରି ତାହାର ମଧ୍ୟ ଯେଉଁ ମିଳନ ଘଟିଲା, ଦାନ ବୀର, ଯିଏ ଦାନ କରେ, ଲୋକମାନଙ୍କୁ ସାହାଯ୍ୟ କରେ, ସେ ହେଉଛି ଦାନବୀର, ସତ୍ୟନିଷ୍ଠ, ଉଚ୍ଚମନା, ଏହିଭଳି ଭାବରେ ଯେଉଁ ପଦମାନଙ୍କର ମିଳନ ଘଟି ଗୋଟିଏ ନୂତନ ପଦର ଆବିଷ୍କାର କରାଯାଏ ବା ଯେଉଁ ପୁରୁଣା ପଦକୁ ଦୁଇଟି ପଦ ବା ଏକ ବା ଏକାଧିକ ପଦ, ତାହାକୁ ମିଳନ କରାଯାଇ ଗୋଟିଏ ନୂତନ ପଦ ପ୍ରକାଶ କରାଯାଏ, ତାର ନାମ ହେଉଛି କ'ଣ? ସମାସ। ସମାସ ଦୁଇ ବା ତତ୍ତ୍ୱାଧିକ ପଦକୁ ନେଇ ଏକ ପଦ କରାଯାଇଥାଏ। ସେହି ଏକ ପଦକୁ କ'ଣ କୁହାଯାଏ ନା ସମସ୍ୟମାନ ପଦ କୁହାଯାଇଥାଏ। ସେହି ଏକ ପଦକୁ କ'ଣ କୁହାଯାଏ? ସମସ୍ୟମାନ ପଦ। ଦୃଢ଼ ପ୍ରତିଜ୍ଞା ଆମେ ଉପରେ ଦେଖିଥିଲେ। ସେହି ଦୃଢ଼ ପ୍ରତିଜ୍ଞାରେ ଦୃଢ଼ ହେଉଛି ଏବଂ ପ୍ରତିଜ୍ଞା ଦୁଇଟି ହେଉଛି ଶବ୍ଦ। ଏହି ଦୁଇଟିକୁ ସମସ୍ୟମାନ ପଦ କୁହାଯାଇଥାଏ। ଦାନବୀର ଆମେ ଉପରେ ଦେଖିଥିଲେ। ଦାନ ଏବଂ ବୀର, ଇଏ ଦୁଇଟି ହେଉଛି ସମସ୍ୟମାନ ପଦ। ଦୁଇରୁ ଅଧିକ ପଦରେ ମଧ୍ୟ ସମାସ ହୋଇପାରେ, ଯେପରି ଆବାଳ ବୃଦ୍ଧ ବନିତା, ବିଦ୍ୟା ବୁଦ୍ଧି ଶୂନ୍ୟ, ପତ୍ର ପୁଷ୍ପ ଫଳମୂଳ ଇତ୍ୟାଦି ଭାବରେ। ଆବାଳ ବୃଦ୍ଧ ବନିତା, ଇଏ ହେଉଛି ତିନୋଟି ପଦ। ତିନୋଟି ପଦ ରହିଛି। ଆବାଳ, ବୃଦ୍ଧ ଏବଂ ବନିତା, ଏ ତିନୋଟି ପଦ ରହିଛି। ଏ ତିନୋଟି ପଦର ସଂଯୋଗ ରହିଛି। ଏହାପରେ ଆମେ କ'ଣ ଦେଖିବା ନା ସମାସରେ ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ, ତାହାକୁ ସମସ୍ତ ପଦ କୁହାଯାଇଥାଏ ବା ସମାସ ନିଷ୍ପନ୍ନ ପଦ କୁହାଯାଇଥାଏ। ଏହାକୁ ମଧ୍ୟ ଟିପି ରଖିବେ। ସମାସରେ ଦୁଇ ବା ତତ୍ତ୍ୱଧିକ ପଦର ମିଳନ, ଦୁଇ ବା ତତ୍ତ୍ୱଧିକ ପଦର ଯେଉଁ ମିଳନ ହୋଇଥାଏ ଏବଂ ଯେଉଁ ଗୋଟିଏ ପଦ ନିଷ୍କର୍ଷ ହୁଏ ବା ଯେଉଁ ଗୋଟିଏ ପଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ। ସମାସରୁ ଯେହେତୁ ଏଇଟା ନିଷ୍ପନ୍ନ ହୋଇଛି, ତେଣୁ ଏହା ହେଉଛି ସମାସ ନିଷ୍ପନ୍ନ ପଦ। ଆମେ ଯେଉଁ ଦେଖୁଥିଲେ ଦୃଢ଼ ପ୍ରତିଜ୍ଞ ଦାନବୀର, ଏହା ହେଉଛି ସମସ୍ତ ଗୋଟିଏ ଗୋଟିଏ ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ। ଯେଉଁ ବିସ୍ତୃତ ଉକ୍ତିକୁ ସମାସରେ ସଂକ୍ଷିପ୍ତ କରାଯାଇଥାଏ ତାହାକୁ ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କୁହାଯାଇଥାଏ। ଏଇଟା ବି ମଧ୍ୟ ଖାତାରେ ଟିପି ରଖ, ଯାହାହେଲେ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଏଇ ଭିଡ଼ିଓ ମୁଁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା କହୁଛି, ମେନ୍ ମେନ୍ ପଏଣ୍ଟ ଗୁଡ଼ା କହୁଛି, ସେ ମେନ୍ ମେନ୍ ପଏଣ୍ଟ ଗୁଡ଼ା ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ଆସିବ, ଗୋଟିଏ ଦୁଇଟି। ଦୃଢ଼ ପ୍ରତିଜ୍ଞ ଆମେ ଉପରେ ଦେଖିଥିଲେ। ଦୃଢ଼ ପ୍ରତିଜ୍ଞର ସମାସ ବାକ୍ୟ ହେଉଛି ଦୃଢ଼ ପ୍ରତିଜ୍ଞା ଯାହାର, ତାହାକୁ କ'ଣ କୁହାଯାଏ ନା ଦୃଢ଼ ପ୍ରତିଜ୍ଞ। ତେଣୁ ଏଠାରେ ସମାସ ବାକ୍ୟ କ'ଣ ବା ବିଗ୍ରହ ବାକ୍ୟ କ'ଣ ବା ବ୍ୟାସ ବାକ୍ୟ କ'ଣ ନା ହେଉଛି ଦୃଢ଼ ପ୍ରତିଜ୍ଞା ଯାହାର, ଏହା ହେଉଛି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ସଂସ୍କୃତ ସମାସରେ ଯଦି ସନ୍ଧି ନିୟମର ଅବକାଶ ଥାଏ ତେବେ ସନ୍ଧି ନିଶ୍ଚିନ୍ତ ଭାବରେ କରାଯାଏ। ଯଦି ବିଦ୍ୟା ଆଳୟ ବିଦ୍ୟାଳୟ, ଜିତ ହୋଇଛି ଇନ୍ଦ୍ରିୟ ଯାହାର ଇନ୍ଦ୍ରଜିତ ଇତ୍ୟାଦି ଭାବରେ। ସନ୍ଧି ହେଉଛି ଦୁଇଟି ବର୍ଣ୍ଣର ମିଳନ, ସମାସ ହେଉଛି ଦୁଇଟି ପଦର ମିଳନ। କୋଶ୍ଚିନ୍ ଆସିବ ସମାସ ହେଉଛି କାହାର ମିଳନ? ସମାସ ହେଉଛି ଦୁଇଟି ପଦର ମିଳନ। ଯେଉଁଠି ସନ୍ଧି ହୋଇଥାଏ ସେଠି ନିଶ୍ଚିନ୍ତ ଭାବରେ ସମାସ ଥାଏ। ଯେଉଁଠି ସନ୍ଧି ହୋଇଥାଏ ନିଶ୍ଚିନ୍ତ ଭାବରେ ସମାସ ଥାଏ, କାରଣ ଆଗେ ଦୁଇଟି ପଦ ମିଳିତ ହେଲା ପରେ ସନ୍ଧିର ଅବକାଶ ଉଠେ। ଯଦି ସନ୍ଧି ନିୟମ ଲାଗୁ ହୋଇଥାଏ ତେବେ ସନ୍ଧି ହୁଏ, ଯଦି ସନ୍ଧି ନିୟମ ଲାଗୁ ହେଉନଥିଲେ ମଧ୍ୟ ସନ୍ଧି ହୁଏ ନାହିଁ। ହେଲା, ତାପରେ ଆମେ ଦେଖିବା ସମାସରେ କେତେକ ସ୍ଥାନରେ ସମସ୍ୟମାନ ପଦର ପରିବର୍ତ୍ତନ ଘଟେ। ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ସମାସ ପ୍ରକ୍ରିୟା। ପ୍ରଶ୍ନ ଆସିବ ସମାସରେ କେତେକ ସ୍ଥଳରେ ସମସ୍ୟମାନ ପଦର ପରିବର୍ତ୍ତନ ଘଟେ, ଏହାକୁ କ'ଣ କୁହାଯାଏ? ଏହା ହେଉଛି ସମାସ ପ୍ରକ୍ରିୟା। କ'ଣ କ'ଣ ପରିବର୍ତ୍ତନ ଘଟେ? କେଉଁଠି କୌଣସି ପ୍ରତ୍ୟୟର ଆଗମ ହୁଏ, କେଉଁଠି କୌଣସି ପଦର ଓଲଟ ପାଲଟ ଘଟେ। ଯେପରି ପଦ୍ମନାଭ ଗୋଟେ, ପଦ୍ମନାଭିରେ ଯାହାର ପଦ୍ମ ପ୍ରଥମେ ଆସୁଛି ଏବଂ ନାଭି ଆସୁଛି, ପଦ୍ମନାଭି ସେ ମିଶିଗଲା କ'ଣ ନା ପଦ୍ମନାଭ। ସେଠାରେ ଯେଉଁ ନାଭି ଥିଲା ତାହା ନାଭ ହୋଇଗଲା। ଯଦି ଆମେ ଦେଖିବା ଆଉ ଗୋଟିଏ ପ୍ରତିଜ୍ଞ ଅର୍ଥରେ ପ୍ରତିଜ୍ଞାରୁ ପ୍ରତିଜ୍ଞ ହୋଇଛି, ଅର୍ଥରେ କ ପ୍ରତ୍ୟୟରୁ ଆଗମ ହୋଇଛି। ଏଠାରେ ଯେଉଁ ଅଛି ଅର୍ଥ ନିରର୍ଥକ, ସେଠାରେ ଅର୍ଥଟା କେଉଁଠି ଆରମ୍ଭ ହୋଇଛି ନା କ ପ୍ରତ୍ୟୟରୁ ଆରମ୍ଭ ହୋଇଛି। ଏଇଭଳି ଭାବରେ କିଛି ପରିବର୍ତ୍ତନ ଘଟିବାରେ କେଉଁଠି ପ୍ରତ୍ୟୟର ଆଗମନ ହୁଏ, କେଉଁଠି ପଦର ଓଲଟ ପାଲଟ ହୋଇଥାଏ। ଏହାକୁ କ'ଣ କୁହାଯାଏ ନା ଏହାକୁ ସମାସ ପ୍ରକ୍ରିୟା କୁହାଯାଏ। ସମାସ କେତେ ପ୍ରକାରର? ସମାସ ହେଉଛି 6 ପ୍ରକାରର। କ'ଣ କ'ଣ ନା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ ଏବଂ ଅବ୍ୟୟୀଭାବ ସମାସ। ତେଣୁ ପ୍ରଶ୍ନ ଆସିବ ସମାସ କେତେ ପ୍ରକାର ନା 6 ପ୍ରକାର ଇତ୍ୟାଦି ଇତ୍ୟାଦି। ପ୍ରଥମେ ଦେଖିବା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କାହାକୁ କୁହାଯାଏ ନା ଯେଉଁ ସମାସରେ ପୂର୍ବରୁ ବା ପୂର୍ବ ପଦରୁ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ କୌଣସି ବିଭକ୍ତିର ଲୋପ ପାଇନଥାଏ ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ଯେଉଁ ବିଭକ୍ତି ଲୋପ ପାଇଥାଏ ତାହାରି ନାମ ଅନୁସାରେ ତତ୍ପୁରୁଷର ନାମକରଣ କରାଯାଏ। ଯେପରି ତୃତୀୟ ବିଭକ୍ତିରେ ଯେଉଁ ବିଭକ୍ତି ଲୋପ ପାଇଥାଏ ତାହା ହେଉଛି ତୃତୀୟ ତତ୍ପୁରୁଷ। ଦ୍ୱିତୀୟ ବିଭକ୍ତିରେ ସେହିଭଳି ଦ୍ୱିତୀୟ ତତ୍ପୁରୁଷ, ପ୍ରଥମ ବିଭକ୍ତି ତ ଆସିବନି, କାହିଁକି ନା ଏଇଟା ଦ୍ୱିତୀୟ ବିଭକ୍ତିରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ସେଇଭଳି ଭାବରେ ଚତୁର୍ଥ ବିଭକ୍ତିରେ ଆସିଲେ ଚତୁର୍ଥୀ ସତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ ଇତ୍ୟାଦି ଭାବରେ। ଷଷ୍ଠୀ ତତ୍ପୁରୁଷ ପୂର୍ବପଦ ଓ ପରପଦର ଅଦଳ ବଦଳ ମଧ୍ୟ କେତେକ ସ୍ଥାନରେ ହୋଇଥାଏ। ଯଥା ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ପ୍ରଥମେ ଆସିଲା ଚନ୍ଦ୍ରର, ଦ୍ୱିତୀୟରେ ଆସିଲା ଅର୍ଦ୍ଧ। ପ୍ରଥମେ ଚନ୍ଦ୍ର, ଦ୍ୱିତୀୟରେ ଅର୍ଦ୍ଧ। କିନ୍ତୁ ସେଇଟା ଯେତେବେଳେ ଏକ ପଦକରଣ ହେଉଛି ବା ସମାସରେ ପରିବର୍ତ୍ତନ ହେଉଛି ବା ସମସ୍ତ ପଦ ହେଉଛି, ତାହା କ'ଣ ହେଇଯାଉଛି ନା ତାହା ହେଉଛି ଅର୍ଦ୍ଧଚନ୍ଦ୍ର। ନଞ୍ଚ ତତ୍ପୁରୁଷ, ନଞ୍ଚ ତତ୍ପୁରୁଷ କାହାକୁ କୁହାଯାଏ? ନିଷେଧାର୍ଥକ ନ ସହିତ ଅନ୍ୟ ପଦର ଯେଉଁ ସମାସ ହୁଏ ତାହାକୁ ନଞ୍ଚ ତତ୍ପୁରୁଷ ସମାସ କୁହାଯାଏ। ସଂସ୍କୃତରେ ନଞ୍ଚର ଅର୍ଥ ନ। ନଞ୍ଚ ତତ୍ପୁରୁଷରେ ପରପଦର ଅର୍ଥ ହେଉଛି ପ୍ରଧାନ। ଏଠାରେ ନକୁ ନେଇ ଗୋଟିଏ ପଦ କରାଯାଏ। ଯେପରି ନ ଧର୍ମ ଅଧର୍ମ, ନ ଜଣା ଅଜଣା, ନ ଭାବ ଅଭାବ। ଏଠି ନ ପଦର ମୂଳରେ ଥିଲେ ଅ ହୋଇଥାଏ। ସେଇଭଳି ଭାବରେ ପଦର ମୂଳରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ୍ ହୋଇଥାଏ। ପରବର୍ତ୍ତୀ ସ୍ୱରବର୍ଣ୍ଣରେ ନ ରେ ବା ନରେ ହଳନ୍ତ ଯେଉଁ ନରେ ମିଶି ଯାଇଥାଏ। ଯେପରି ନ ଆହାର ଅନାହାର, ନ ଆଦର ଅନାଦର, ଅନାଦର। କେତେକ ସ୍ଥାନରେ ଅନ୍ଟି ଓଡ଼ିଆରେ ଅଣ ହୋଇଯାଇଛି। ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହୋଇଥାଏ। ଯେପରି ନ ହିନ୍ଦୁ ଅଣ ହିନ୍ଦୁ। କେତେକ ସ୍ଥାନରେ ନର ମଧ୍ୟ ପରିବର୍ତ୍ତନ ହୋଇନଥାଏ। ନ ଅତି ଦୂର, ନାତି ଦୂର। ଏଠାରେ ସନ୍ଧି ବିଚ୍ଛେଦ ହୋଇଗଲା। ନ ଅତି ଦୂର ମିଶିକି କ'ଣ ହେଲା? ଏକପଦୀକରଣ ବା ସମାସ ଯେଉଁ ଗଠିତ ହେଲା, ସମସ୍ତ ପଦ ଯେଉଁ ଗଠିତ ହେଲା ବା ସମାସ ନିଷ୍ପନ୍ନ ପଦ ଯେଉଁ ଗଠିତ ହେଲା ତାର ନାମ କ'ଣ ହେଉଛି ନା ନାତି ଦୂର। ଏହାପରେ ତତ୍ପୁରୁଷ ସମାସର ଆଉ ଏକ ଉପଶାଖା ଉପପଦ ତତ୍ପୁରୁଷ। ଦୁଇଟି ଯେଉଁ ରହିଛି, ନଞ୍ଚ ତତ୍ପୁରୁଷ ଏବଂ ଉପପଦ ତତ୍ପୁରୁଷ। ପ୍ରଥମଟି ଗଲା ନଞ୍ଚ ତତ୍ପୁରୁଷ ଏବଂ ଦ୍ୱିତୀୟଟି ହେଉଛି ଉପପଦ ତତ୍ପୁରୁଷ। ଧାତୁରୁ ପ୍ରତ୍ୟୟ ଲାଗି ପଦ ଗଢ଼ା ହେଲା ବେଳେ ଧାତୁର ପୂର୍ବରେ ଯଦି ଉପସର୍ଗ ଭିନ୍ନ କୌଣସି ପଦ ଥାଏ ତାହାକୁ ଉପପଦ କୁହାଯାଏ। ଯେପରି କୁମ୍ଭ ଗୋଟିଏ ଉପପଦ, କୁମ୍ଭ କୃ ଯୁକ୍ତ ଅ ସମାନ କୁମ୍ଭକାର। ଏଇ କୁମ୍ଭକାରରେ କ'ଣ ହେଲା ନା ଯେଉଁ କହିଲି କୁମ୍ଭ ହେଉଛି ଗୋଟେ ଉପପଦ। ଉପପଦକୁ ନେଇ ଧାତୁରୁ ଶବ୍ଦ ଗଠିତ ହେଲେ ଉପପଦ ତତ୍ପୁରୁଷ ହୋଇଥାଏ। କୁମ୍ଭକୁ କରେ ଯେ କୁମ୍ଭକାର, ନିଶାରେ ଚରେ ଯେ ନିଶାଚର ଇତ୍ୟାଦି। ଉପପଦ ତତ୍ପୁରୁଷରେ ଉପପଦ ଅଂଶର ପରେ ଯେଉଁ ଦ୍ୱିତୀୟ ଅଂଶ, ସେହି ଦ୍ୱିତୀୟ ଅଂଶର ସ୍ୱତନ୍ତ୍ର ବ୍ୟବହାର ନଥାଏ। ଯଥା ଧନୁର୍ଧର ଯେଉଁ ଶବ୍ଦଟି ରହିଲା, ଧନୁର୍ଧରରେ ଧର ଯାହାର ବ୍ୟବହାର ନାହିଁ। ଏହାପରେ ଯଦି ଦେଖିବା ତେବେ କର୍ମଧାରୟ ସମାସ। କର୍ମଧାରୟ ସମାସ କାହାକୁ କୁହାଯାଏ ନା ଏକାଧିକ ପଦ ମିଳିତ ହୋଇ ବା ଏକାଧିକ ପଦ ମିଳନରେ ହୋଇ ଯେଉଁ ଏକକକୁ ବୁଝାଇଥାଏ। ସେ ଏକକ କ'ଣ ନା ଗୋଟିଏ ବସ୍ତୁ ହୋଇପାରେ, ଗୋଟିଏ ବ୍ୟକ୍ତି ହୋଇପାରେ ବା ଯେକୌଣସି ଗୋଟିଏ ଜିନିଷକୁ ବୁଝାଇଥାଏ, ତାହାକୁ ଏକ ପଦ କୁହାଯାଏ। ସେହି ଏକ ପଦ ହେଲେ ତାହାକୁ କର୍ମଧାରୟ ସମାସ କୁହାଯାଇଥାଏ। କର୍ମଧାରୟ ସମାସ କେତେ ପ୍ରକାରର? ତିନି ପ୍ରକାର। ଯଥା ବିଶେଷ୍ୟ ଯୁକ୍ତ ବିଶେଷଣ ଯୁକ୍ତ କର୍ମଧାରୟ, ବିଶେଷଣ ଯୁକ୍ତ ବିଶେଷଣ କର୍ମଧାରୟ ବିଶେଷ୍ୟ ଯୁକ୍ତ ବିଶେଷ୍ୟ କର୍ମଧାରୟ। ଯଦି ବିଶେଷଣ ଯୁକ୍ତ ବିଶେଷ୍ୟ କର୍ମଧାରୟ ଦେଖିବା, ତେବେ ଧବଳ ଅଟେ ବସ୍ତ୍ର ସମାନ ଧବଳ ବସ୍ତ୍ର। ଏଠାରେ କ'ଣ ନା ବିଶେଷଣ ଏବଂ ବିଶେଷ୍ୟର ମିଳନ ଘଟିଛି ଏବଂ ଧବଳ ବସ୍ତ୍ର ହୋଇଛି। ବିଶେଷଣ ଯୁକ୍ତ ବିଶେଷଣ, ଯେ ନରମ ସେ ଗରମ। ଏଠାରେ କ'ଣ ନିଷ୍ପନ୍ନ ହେଲା ନା ନରମ ଗରମ। ଏଠି ବିଶେଷଣ ଏବଂ ବିଶେଷଣର ମିଶିକରି ହୋଇଛି କର୍ମଧାରୟ ସମାସ। ତୃତୀୟରେ ବିଶେଷ୍ୟ ଯୁକ୍ତ ବିଶେଷ୍ୟ, ରାଜା ଅଟନ୍ତି ଋଷି ଯେ, ସେ କିଏ ହେଉଛନ୍ତି ନା ରାଜର୍ଷି। ଏଠାରେ ବିଶେଷ୍ୟ ଏବଂ ବିଶେଷ୍ୟର ମିଶିକରି ରହିଛି। କର୍ମଧାରୟ ସମାସରେ ପୂର୍ବପଦ ମହତ୍ ବା ମହାନ ଥିଲେ ବା ମହତି ଥିଲେ ମହା ହୋଇଥାଏ। ମହତ ଅଟେ ପୁଣ୍ୟ, କ'ଣ ନିଷ୍ପନ୍ନ ହେଲା ନା ମହାପୁଣ୍ୟ। ଏଠାରେ କ'ଣ କୁହାଯାଇଛି ନା ପୂର୍ବରୁ ଆଗରୁ ମହତ୍, ମହାନ ବା ମହତି ତିନିଟା ଭିତରୁ ଯେଉଁ କୌଣସି ଗୋଟେ ଥିବ ତାହା ହେବ ମହା। ମହାନ ଅଟନ୍ତି ପୁରୁଷ, ମହାପୁରୁଷ ଇତ୍ୟାଦି। କର୍ମଧାରୟ ସମାସରେ କେତେକ ସ୍ୱତନ୍ତ୍ର ପ୍ରୟୋଗ ମଧ୍ୟ ରହିଛି। ଅନ୍ୟ ଗ୍ରାମ, ଗ୍ରାମାନ୍ତର, ଦେଶାନ୍ତର, ନାମାନ୍ତର ଇତ୍ୟାଦି ଭାବରେ। ମଧ୍ୟପଦଲୋପୀ କର୍ମଧାରୟ। ମଧ୍ୟପଦଲୋପୀ କର୍ମଧାରୟ କ'ଣ? ଯେଉଁ ସମାସରେ କୌଣସି ମଧ୍ୟବର୍ତ୍ତୀ ପଦ ଲୋପ ପାଇଥାଏ ତାହାକୁ ମଧ୍ୟପଦଲୋପୀ କର୍ମଧାରୟ କୁହାଯାଇଥାଏ। ଯଥା ଘୃତ ମିଶ୍ରିତ ଅନ୍ନ, ଘୃତାନ୍ନ। ଏଠାରେ ମିଶ୍ରିତର ଘୃତ ଏବଂ ଅନ୍ନ ଏ ଦୁଇଟିର ମିଶ୍ରଣ ଘଟିଲା ଏବଂ ଯେଉଁ ମଝି ବା ମିଶ୍ରିତ ଯେଉଁ ରହିଲା ସେଇଥିର ଲୋପ ପାଇଲା। ଘୃତ ମିଶ୍ରିତ ଅନ୍ନରେ ମିଶ୍ରିତଟି ଲୋପ ପାଇ ଘୃତାଗ୍ନ ହୋଇଗଲା। ସେଇଭଳି ଭାବରେ ସୁନା ତିଆରି ହାର, ସୁନାହାର, ଏଠାରେ ତିଆରିଟି ଲୋପ ପାଇଗଲା। ଏହାକୁ ସେଥିପାଇଁ କୁହାଯାଏ କ'ଣ ନା ମଧ୍ୟପଦଲୋପୀ କର୍ମଧାରୟ। ଉପମେୟ କର୍ମଧାରୟ ଏବଂ ଉପମାନ କର୍ମଧାରୟକୁ ବୁଝିବା ପାଇଁ ପ୍ରଥମେ ଉପମେୟ, ଉପମାନ, ସାଧାରଣ ଧର୍ମ ଏବଂ ଉପମାକୁ ବୁଝିବା ଦରକାର। ଏଠାରେ ଆମେ ଆଲୋଚନା କରିବା ଉପମେୟ କର୍ମଧାରୟ ସମାସ ସମ୍ପର୍କରେ। ପ୍ରଥମେ ଉପମେୟ କାହାକୁ କୁହାଯାଏ ନା ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ ସେ ହେଉଛି ଉପମେୟ। ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ ସେ ହେଉଛି ଉପମେୟ। ଉପମେୟକୁ ଯାହା ସହିତ ତୁଳନା କରାଯାଏ ତାହା ହେଉଛି ଉପମାନ। ଉପମେୟ ଓ ଉପମାନ ମଧ୍ୟରେ ଯେଉଁ ସବୁ ସାମ୍ୟ ପରିଦର୍ଶିତ ବା ସାମ୍ୟ ପରିଲକ୍ଷିତ ହୋଇଥାଏ ତାହା ହେଉଛି ସାଧାରଣ ଧର୍ମ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସାମ୍ୟକୁ ଯେଉଁ ପଦ ଦ୍ୱାରା ପରିପୃଷ୍ଟ କରାଯାଏ ତାହା ହେଉଛି ଉପମାବାଚକ ଶବ୍ଦ। ଗୋଟିଏ ଆମେ ଶବ୍ଦ ବା ଗୋଟିଏ ବାକ୍ୟ ଦେଖିବା, ସମୟ ସ୍ରୋତ ପରି ଗତିଶୀଳ। ଏଠାରେ ଯେହେତୁ ଅନ୍ୟ ସହିତ ତୁଳନା କରାଯାଇଛି ସମୟକୁ ସ୍ରୋତ ସହିତ, ସେଥିପାଇଁ ସମୟ ହେଉଛି ଉପମେୟ। ସ୍ରୋତକୁ ଯେହେତୁ ସମୟ ସହିତ ତୁଳିତ କରାଗଲା ତେଣୁ ତାହା ହେଉଛି ଉପମାନ। ଏଥିରେ ସାଧାରଣ ଧର୍ମ କ'ଣ ନା ଗତିଶୀଳ। ଏହା ହେଉଛି ଗତିଶୀଳ, ଗତି କରିବା ହେଉଛି ସାଧାରଣ ଧର୍ମ। ଯେଉଁ ଉପମାବାଚକ ଶବ୍ଦ ରହିଲା ତାହା ହେଉଛି ପରି ବା ଯାହା ଦ୍ୱାରା ପରିପୃଷ୍ଟ କରାଯାଏ ସେ ହେଉଛି ପରି। ଯେଉଁ ସମାସ ବା ସମାସରେ ପୂର୍ବପଦ ପୂର୍ବ ଯେଉଁ ସମାସରେ ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ ତାହା ହେଉଛି ଉପମାନ କର୍ମଧାରୟ ସମାସ। ଏହାର ଅନ୍ୟ ନାମ କ'ଣ ନା ଉପମିତ କର୍ମଧାରୟ। ନରସିଂହ, ନରସିଂହ ପରି ନରସିଂହ। ଉପମାନ କର୍ମଧାରୟ ସମାସ। ଯେଉଁ ସମାସରେ ପୂର୍ବପଦ ଉପମାନ ଏବଂ ପରପଦ ସାଧାରଣ ଧର୍ମ ତାହା ହେଉଛି ଉପମାନ କର୍ମଧାରୟ। ଯଥା ତୁଷାର ପରି ଧବଳ, ତୁଷାର ଧବଳ। ରୂପକ କର୍ମଧାରୟ। ଯେଉଁ ସମାସରେ ଉପମେୟ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ କଳ୍ପନା କରାଯାଇଥାଏ ତାହା ହେଉଛି ରୂପକ କର୍ମଧାରୟ। ଦ୍ୱନ୍ଦ୍ୱ ସମାସ। ତାପରେ ଦ୍ୱନ୍ଦ୍ୱ ସମାସ, ତୃତୀୟ ସମାସ ଆମେ ଦେଖୁଛେ ଦ୍ୱନ୍ଦ୍ୱ ସମାସ। ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ସମସ୍ୟମାନ ପଦ କାହାକୁ କୁହାଯାଏ? ଆମେ ପୂର୍ବରୁ ଦେଖିଲେ ସମସ୍ୟମାନ ପଦ କାହାକୁ କୁହାଯାଏ। ତେଣୁ ସେଇ ଯେଉଁ ସମସ୍ୟମାନ ପଦର ଅର୍ଥର କୌଣସି ଗୋଟେ ପ୍ରାଧାନ୍ୟ ରହିଥାଏ ତାହା ହେଉଛି କ'ଣ ନା ଦ୍ୱନ୍ଦ୍ୱ ସମାସ। ବାଳକ ବାଳିକା, ବାଳକ ଓ ବାଳିକା ଏକାଧିକ ବିଶେଷଣର ମିଳନରେ ମଧ୍ୟ ଦ୍ୱନ୍ଦ୍ୱ ସମାସ ଗଠିତ ହୋଇଥାଏ। ଯଦି ଏକାଧିକ ବିଶେଷଣ ଏକାଧିକ ବସ୍ତୁ ବା ବ୍ୟକ୍ତି ପ୍ରଭୃତିକୁ ବୁଝାଇଥାଏ, ଯେପରି ବିନୟର ନୂଆ ପୁରୁଣା 10 ଖଣ୍ଡ ଜାମା ଅଛି, ନୂଆ ପୁରୁଣା ଏହାକୁ ମିଶିଗଲେ ହେଇଯାଉଛି ନୂଆ ପୁରୁଣା। ଦ୍ୱନ୍ଦ୍ୱ ସମାସର ମଧ୍ୟ କେତେକ ଶବ୍ଦର ପରିବର୍ତ୍ତନ ଘଟିଥାଏ, ଯଥା ଜାୟା ଓ ପତି। ଯଥା ଏହାର ନିଷ୍ପନ୍ନ ଶବ୍ଦଟି ହେଉଛି ଦମ୍ପତି। ଏଠାରେ ଜାୟାପତି କୁହାଯିବନି, ଏଠାରେ ଦମ୍ପତି କୁହାଯିବ। ଅହନ ଓ ନିଶା, ଅହର୍ନିଶ, ଏଠାରେ ଅହର୍ନିଶା ଆଉ କୁହାଯିବନି, ଏଠାରେ ଅହର୍ନିଶ କୁହାଯିବ। ଏଇଭଳି ଭାବରେ ଦୁଇକୁ ସମାସକୁ ଆସିବା, ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମାହାର ଅର୍ଥ ବୁଝାଉଥାଏ ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଏହି ସମାସରେ କେତେକ ସ୍ଥଳରେ ଶେଷ ପଦରେ ଆକାର କିମ୍ବା ହର୍ଷଇକାର ସରି ଦୀର୍ଘଇକାର ଲାଗିଥାଏ, ଯେପରି ଚତୁର୍ଯୁଗର ସମାହାର ଚତୁର୍ଯୁଗ, ତ୍ରିଫଳର ସମାହାର ତ୍ରିଫଳା, ଚଉସରୀର ସମାହାର ଚଉସରୀ ଇତ୍ୟାଦି। ଏଠାରେ ଯେଉଁ ପଞ୍ଚ ଚତୁ ସତ ତ୍ରି ଚତୁଃ ଏଗୁଡ଼ିକ ସବୁ ହେଉଛି ସଂଖ୍ୟାବାଚକ ଶବ୍ଦ ଏବଂ ସମାସ ନିଷ୍ପନ୍ନ ପଦର ପୂର୍ବରେ ଯେହେତୁ ରହିଥାଏ ସେଥିପାଇଁ ଦୁଇକୁ ସମାସ ହୋଇଥାଏ। ବହୁବ୍ରୀହି ସମାସ କାହାକୁ କୁହାଯାଏ ନା ଯେଉଁ ସମାସରେ ସମସ୍ତ ପଦ କୌଣସି ସମସ୍ୟମାନ ପଦକୁ ନ ବୁଝାଇ ଅନ୍ୟ କାହାକୁ ବୁଝାଇଥାଏ ତାହାକୁ ବହୁବ୍ରୀହି ସମାସ କୁହାଯାଇଥାଏ। ବହୁବ୍ରୀହି ସମାସର କେତେ ଉଦାହରଣ ଯଦି ଆମେ ଦେଖିବା, ଦଶ ଆନନ ଯାହାର ସେ ହେଉଛି କିଏ ନା ଦଶାନନ, ଚତୁର୍ଭୁଜ ଯାହାଙ୍କର ସେ ଚତୁର୍ଭୁଜ, ଜିତ ହୋଇଛି ଇନ୍ଦ୍ରିୟ ଯାହାଙ୍କର ଦ୍ୱାରା ସେ ହେଉଛନ୍ତି ଜିତେନ୍ଦ୍ରିୟ ଇତ୍ୟାଦି ଭାବରେ। ମଧ୍ୟପଦ ଲୋପୀ ବହୁବ୍ରୀହି ସମାସ ମଧ୍ୟ ରହିଛି। ବହୁବ୍ରୀହିରେ ଯଦି ମଧ୍ୟପଦ ବା ମଧ୍ୟବର୍ତ୍ତୀ ଉପମାନ ପଦ ଲୋପ ପାଏ ତେବେ ମଧ୍ୟପଦ ଲୋପୀ ବହୁବ୍ରୀହି ହୋଇଥାଏ, ଯେପରି ଚିଲ ଆଖି ପରି ଆଖି ଯାହାର ସେ ହେଉଛି ଚିଲ ଆଖିଆ, ଘୋଡ଼ା ମୁହଁ ପରି ମୁହଁ ଯାହାର ସେ ହେଉଛି ଘୋଡ଼ା ମୁହାଁ ଇତ୍ୟାଦି ଇତ୍ୟାଦି। ଏହାରେ ଏଠାରେ ମଧ୍ୟପଦ ଲୋପ ପାଉଛି। ସହାର୍ଥକ ବହୁବ୍ରୀହି ପୂର୍ବରେ ସହ ସହିତ ଅର୍ଥରେ ସ ଥାଇ ବା ଦନ୍ତେଶ ଥାଇ ଯେଉଁ ବହୁବ୍ରୀହି ସମାସ ହୁଏ ତାହା ହେଉଛି ସହାର୍ଥକ ବହୁବ୍ରୀହି, ଯଥା ରସ ଥିବା ରସ ସହ ଥିବା ସରସ, ସ୍ତ୍ରୀ ସହ ଥିବା ସସ୍ତ୍ରୀକ ଇତ୍ୟାଦି। ନସ୍ ବହୁବ୍ରୀହି ନାସ୍ତି ଅର୍ଥକ ନ ସହିତ କୌଣସି ପ୍ରକାର ବହୁବ୍ରୀହି ସମାସକୁ ନଚ୍ ବହୁବ୍ରୀହି ସମାସ କୁହାଯାଇଥାଏ। ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ନ ସ୍ଥାନରେ ଅ ହୋଇଥାଏ ଏବଂ ସ୍ୱରବର୍ଣ୍ଣ ପରେ ଥିଲେ ନ ସ୍ଥାନରେ ଅନ୍ ହୋଇଥାଏ। ଅନ୍ରେ ଥିଲେ ନ ପରବର୍ତ୍ତୀ ସ୍ୱରବର୍ଣ୍ଣରେ ମିଶିଥାଏ, ଯଥା ନାହିଁ ମୂଲ୍ୟ ଯାହାର ତାହା ଅମୂଲ୍ୟ, ନାହିଁ ମାପ ଯାହାର ତାହା ଅମାପ ଇତ୍ୟାଦି। ଓଡ଼ିଆରେ ଅନ୍ ଟି ଅଣ ହୋଇଥାଏ, ଯଥା ନାହିଁ ହଳଦୀ ଜହିରେ ତାହା ଅଣ ହଳଦିଆ ଇତ୍ୟାଦି। ସମାନାଧିକରଣ ବା ସମାନାଧିକରଣ ଓ ବ୍ୟଧିକରଣ ବହୁବ୍ରୀହି। ବହୁବ୍ରୀହି ସମାନ ସମାସ ସମାନ ଆଧାରରେ ପଦ ଦୁଇଟିକୁ ନେଇ ହୋଇଥାଏ କିମ୍ବା ଭିନ୍ନ ଭିନ୍ନ ଆକାରରେ ପଦ ଦୁଇଟିକୁ ନେଇ ହୋଇଥାଏ। ସମାନ ଆଧାରରେ ଯଥା ପୀତ ଅମ୍ବର ଯାହାର ସେ ପୀତାମ୍ବର ଇତ୍ୟାଦି। ଭିନ୍ନ ଆଧାରରେ ଯଦି ହୋଇଥାଏ ତେବେ ଚକ୍ର ପାଣିରେ ଯାହାର ସେ ଚକ୍ରପାଣି ଇତ୍ୟାଦି। ଯଦି ପ୍ରଥମଟି ଦେଖିବା ପୀତାମ୍ବର, ପୀତାମ୍ବରରେ ଏହି ପ୍ରକାର ସମାସକୁ କ'ଣ କୁହନ୍ତି ନା ସମାନାଧିକରଣ ବହୁବ୍ରୀହି ସମାସ କୁହନ୍ତି ଏବଂ ଚକ୍ରପାଣିରେ ଯାହାର ଚକ୍ରପାଣି ତାହାକୁ କ'ଣ କୁହାଯାଏ ନା ବ୍ୟାଧିକରଣ ବହୁବ୍ରୀହି ସମାସ। ତେବେ ଗୋଟିଏ କଥା ଏଠି ପଏଣ୍ଟ ମନେ ରଖିବାକୁ ପଡ଼ିବ, ସବୁକିଛି ବହୁବ୍ରୀହି ସମାସ ଏହି ଦୁଇ ଶ୍ରେଣୀର ଅନ୍ତର୍ଭୁକ୍ତ ବା ସମାନାଧିକରଣ ଏବଂ ବ୍ୟାଧିକରଣ ଶ୍ରେଣୀର ଅନ୍ତର୍ଭୁକ୍ତ। ପରିଶେଷରେ ଅବ୍ୟୟୀଭାବ ସମାସ, ଯେଉଁ ସମାସରେ ପୂର୍ବରେ ଅବ୍ୟୟ ପଦ ଏବଂ ପରେ କୌଣସି ପଦ ଥାଏ ଏବଂ ଅବ୍ୟୟ ପଦର ଅର୍ଥରେ ପ୍ରାଧାନ୍ୟ ଥାଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଇଥାଏ। ଏହି ସମାସ ବିଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥାଏ, ଯଥା ସାଦୃଶ୍ୟ ଅର୍ଥରେ ବନର ସାଦୃଶ୍ୟ ଉପବନ, ଭାଷାର ସାଦୃଶ୍ୟ ଉପଭାଷା ଇତ୍ୟାଦି। କ୍ଷୁଦ୍ରତା ବା ନ୍ୟୁନତା ଅର୍ଥରେ ସାଗରଠାରୁ ନ୍ୟୁନ ଉପସାଗର, କ୍ଷୁଦ୍ର ଗ୍ରହ ଉପଗ୍ରହ। ସମୀପ ଅର୍ଥରେ କୂଳ ସମୀପ ଉପକୂଳ। ପର୍ଯ୍ୟନ୍ତ ବା ଆରମ୍ଭ ଅର୍ଥରେ ସମୁଦ୍ର ପର୍ଯ୍ୟନ୍ତ ଆସମୁଦ୍ର। ବିପ୍ସା ଅର୍ଥରେ ଦିନକୁ ଦିନ ପ୍ରତିଦିନ। ଅଭାବ ଅର୍ଥରେ ଭିକ୍ଷାର ଅଭାବ ଦୁର୍ଭିକ୍ଷ। ଅନୁସାରେ ବା ଅତିକ୍ରମ ନ କରି ଅର୍ଥରେ ଶକ୍ତି ଅନୁସାରେ ବା ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଯୋଗ୍ୟତା ଅର୍ଥରେ ରୂପର ଯୋଗ୍ୟ ଅନୁରୂପ। ଆଧିକ୍ୟ ଅର୍ଥରେ ଅଧିକ ଘଞ୍ଚ ନିଘଞ୍ଚ। ବୈପରୀତ୍ୟ ଏବଂ ପ୍ରତିକ୍ରିୟା ପ୍ରଭୃତି ଅର୍ଥରେ କୂଳର ବିପରୀତ ପ୍ରତିକୂଳ। ହିଂସାର ପ୍ରତିକ୍ରିୟା ପ୍ରତିହିଂସା। ବିଭିନ୍ନ ଅର୍ଥରେ ଅବ୍ୟୟୀଭାବ ସମାସ ଗଠିତ ହୋଇଥାଏ, ଯଥା ଆତ୍ମା ସମ୍ବନ୍ଧରେ ଆତ୍ମା ଆଧ୍ୟାତ୍ମ୍ୟ, ଦୈବ ସମ୍ବନ୍ଧରେ ଅଧିଦୈବ ଇତ୍ୟାଦି। ପରେ ନିତ୍ୟ ସମାସ, ଏକାଧିକ ପଦ ମିଳିତ ହୋଇ ଏକ ପଦ ହୋଇଥାନ୍ତି ଏବଂ କିନ୍ତୁ ଏକାଧିକ ପଦ ମିଳିତ ହୋଇ ଏକ ପଦ ହୋଇଥାନ୍ତି, କିନ୍ତୁ ସେଗୁଡ଼ିକର ସମାସ ବାକ୍ୟ କରାଯାଇପାରେ ନାହିଁ। ଯଦି ବା କରାଯାଏ, ତେବେ ସେଥିରେ ବାସ୍ତବ ଅର୍ଥ ନଥାଏ। ସେଇଭଳି ସମାସକୁ ନିତ୍ୟ ସମାସ କୁହାଯାଏ। ଯେପରି ଗୟଳ ବାଙ୍କ ଗୋଟିଏ ଗ୍ରାମର ନାମ, ଗୟଳ ବାଙ୍କରେ ଯାହାର। ଏମିତି ସମାସ ବାକ୍ୟ ବା ଅନ୍ୟ କୌଣସି ସମାସ ବାକ୍ୟ କରାଯାଇ ନପାରେ, କଲେ କୌଣସି ଅର୍ଥ ମଧ୍ୟ ମିଳେ ନାହିଁ। ସେଥିପାଇଁ ଗୟଳ ବାକ୍ୟ ଗୋଟିଏ ସମାସ ବାକ୍ୟ ନୁହେଁ, ସେଥିପାଇଁ ତାହାକୁ ନିତ୍ୟ ସମାସ କୁହାଯାଏ। ଏହିସବୁ ଯେଉଁଗୁଡ଼ା ରହିଲା, ଏଗୁଡ଼ିକ ସମସ୍ତ ପଦ ସତ, ଅର୍ଥାତ୍ ଏକାଧିକ ପଦର ମିଳନରେ ଗଠିତ ସତ, କିନ୍ତୁ ଏଗୁଡ଼ିକର ସମାସ ବାକ୍ୟ ନାହିଁ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚି ଯାଇପାରିବ ଏବଂ ଆପଣମାନେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଆଜି ଏଠି ଯେଉଁ ମୁଁ କହିଲି, ଏଗୁଡ଼ିକରେ ମୁଁ ସର୍ଟ କୋଶ୍ଚିନ୍ ବା ଯେଉଁ PDF ତିଆରି କରେ, ସେଥିରେ PDF ତିଆରି କଲି ନାହିଁ, କାରଣ ମୋ ଜାଣିବାରେ ଯଦି ପ୍ରଶ୍ନଟିକୁ ଶୁଣିଲେ, ପ୍ରଶ୍ନଟିକୁ ଖାତାରେ ଲେଖିଲେ, ଉତ୍ତରଟିକୁ ଶୁଣିଲେ ଏବଂ ଉତ୍ତରଟିକୁ ଖାତାରେ ଲେଖିଲେ ସାଙ୍ଗେ ସାଙ୍ଗେ, ତେବେ ମନେ ରହିବ ଯଥା ବହୁତ ଶୀଘ୍ର। ଯଦି ଆମେ କେବଳ ଭିଡ଼ିଓଟିକୁ ଦେଖି ଦେଖି ଚାଲିବା, ତେବେ ମନେ ରହିବାର ଶକ୍ତି କମ୍ ବା କମ୍ ମନେ ରହିଥାଏ। ସେଥିପାଇଁ ମୁଁ ଏଇଟା ନୂଆ ଫଣ୍ଡାଟି ଆପଣେଇଲି, କ୍ଷମା କରିବେ। ଆଜି ସେଥିପାଇଁ ମୁଁ ଜାଣିଶୁଣି ଆଜି କିଛି PDF ବା କିଛି କୋଶ୍ଚିନ୍ ତିଆରି କରିନାହିଁ, କିନ୍ତୁ ଏଥିରେ ମୁଁ ଯେତେ ଗୁଡ଼ାଏ କହିଲି, ନିଶ୍ଚିନ୍ତ ଭାବରେ 50ଟିରୁ ଅଧିକ କୋଶ୍ଚିନ୍ ହେବା କଥା ହେବ ବା ନିଶ୍ଚିନ୍ତ ଭାବରେ 50ଟି କୋଶ୍ଚିନ୍ ହେବ। ତାହାକୁ ଖାତାରେ ଲେଖନ୍ତୁ, ମନେ ରଖି ନିଶ୍ଚିନ୍ତ ଭାବରେ ଏକ୍ଜାମ୍ରେ ଟପ୍ କ୍ୱାଲିଫାଏ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।